ଜୟ ହିନ୍ଦ। ତ ପ୍ଲସ୍ ଥ୍ରୀ ପିଲାମାନଙ୍କୁ ବଡ଼ ଉପହାର, ତ ଏଇ ବଡ଼ ଉପହାରଟି କ'ଣ ଦେଖ, ଯେ ପ୍ଲସ୍ ଥ୍ରୀ ପିଲାମାନଙ୍କୁ 10,000 ଟଙ୍କା ମିଳିବ, ଏବଂ ଏଇ ଯେଉଁ 10,000 ଟଙ୍କା ପ୍ରତି ବର୍ଷ ମିଳିବ, ଏବଂ ଏ ବର୍ଷର ଯେଉଁ 10,000 ଟଙ୍କା ମିଳିବ ଏହି ମାସ ଠାରୁ, ତ ଏହି ମାସ ମାନେ କେବେ ନା 20ରୁ 25 ମଧ୍ୟରେ ମିଳିବ, ଯାହାକି ଆମର ଭିକେ ପାଣ୍ଡିଆନଙ୍କର ଯେଉଁ ଯାଜପୁର ସେ ଆଜି ଆସିଥିଲେ, ତ ସେ ଯାଜପୁର ତାଙ୍କର ସମ୍ମିଳନୀରେ ଏହି ପ୍ରକାର କିଛି ବଡ଼ ଡିକ୍ଲାରେସନ୍ ତାଙ୍କ ଦ୍ୱାରା ହେଇଛି, ଯେ ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ପ୍ଲସ୍ ଥ୍ରୀ ପିଲାମାନଙ୍କୁ 10,000 ଟଙ୍କା ଦେବେ। ତ ଯେଉଁ 10,000 ଟଙ୍କା ଲେଖା ଦିଆଯିବ, ତ ଏହା ହେଉଛି ଝିଅ ଛୁଆମାନଙ୍କୁ ଦିଆଯିବ 10,000 ଟଙ୍କା, ଏବଂ ଯେତେକ ସବୁ ପୁଅ ଛୁଆମାନଙ୍କୁ ତାଙ୍କୁ ଦିଆଯିବ 9,000 ଲେଖା ଟଙ୍କା। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଆଗକୁ ଏମିତି ଅନେକ ସାରା ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ପ୍ଲସ୍ ଥ୍ରୀ ଓ ପିଜି ପିଲାମାନଙ୍କୁ ମିଳିବ ଛାତ୍ରବୃତ୍ତି, ନୂଆ ଓ ଛାତ୍ରବୃତ୍ତି ମିଳିବ। ତ ଏଇ ଯେଉଁ ତାଙ୍କୁ ବର୍ତ୍ତମାନ ଯେଉଁ ସ୍କଲାରସିପ୍ଟା ମିଳୁଛୁ, ତା ହେଉଛି ଆମେ ଯେଉଁ ନୂଆ ଓଡ଼ିଶା ଯେଉଁ ହେଉନି କି ବିଭିନ୍ନ ସାରା ତମମାନଙ୍କ ସବୁ କଲେଜରେ ହେଉଥିବ, ତ ସେଇ ନୂଆ ଓଡ଼ିଶାକୁ ମିଳିବ, ଏବଂ ଛାତ୍ରୀମାନଙ୍କୁ ମିଳିବ 10,000 ଲେଖା ଟଙ୍କା, ଏବଂ ଛାତ୍ରଙ୍କୁ ମିଳିବ 9,000 ଲେଖା ଟଙ୍କା। ଏହି ମାସ 20ରୁ 25 ତାରିଖ ମଧ୍ୟରେ ମିଳିବ, ପ୍ରତି ବର୍ଷ ମିଳିବ ଏହି ବୃତ୍ତି। 4,500,000 +3 ଛାତ୍ରଛାତ୍ରୀଙ୍କୁ ମିଳିବ, ଠିକ୍ ଅଛି। ତ ଏଇ ଯେଉଁ ସ୍କଲାରସିପ୍ଟା ବର୍ତ୍ତମାନ ତାଙ୍କୁ ପ୍ରତ୍ୟେକ ବର୍ଷ ମିଳିବ, ତ ଅଲଗା ସବୁ ସ୍କଲାରସିପ୍ ସେଥିରେ ଚାଲୁଥିଲା ସେଥିରେ ଚାଲୁ ରହିବ, ତା ବାଦ ନୂଆ ଓଡ଼ିଶା ସ୍କଲାରସିପ୍ ଗୋଟେ ନୂଆ ଲଞ୍ଚ ହେଲା ବର୍ତ୍ତମାନ ଠାରୁ, ଯାହାକି ମାନେ ଏଇଟା ଅଫିସିଆଲ୍ ଅପଡ଼େଟ୍ ହେଇନାହିଁ। ତ ଆମର ଯେଉଁ ଭିକେ ପାଣ୍ଡିଆନ ଯିଏ ଆମର 5Tର ଯିଏ ସଚିବ ଅଛନ୍ତି, ତ ସିଏ ବର୍ତ୍ତମାନ ଯାଜପୁରକୁ ଆସିଥିଲେ, ଯାଜପୁର ସମ୍ମିଳନୀରେ ସିଏ ଏହି ପ୍ରକାର କିଛି ବଡ଼ ଡିକ୍ଲାରେସନ୍ ତାଙ୍କ ଦ୍ୱାରା ହେଇଛି, ଯେ ନବୀନ ସରକାର ଏହିପରି ପ୍ଲସ୍ ଥ୍ରୀ ଓ ପିଜି ପିଲାମାନଙ୍କୁ ଗୋଟେ ବହୁତ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ତ ଆଗକୁ କ'ଣ ତା'ର ପ୍ରୋସେସ୍ ରହିବ, ନା ଏକାଥରେ ଡାଇରେକ୍ଟ ଆସିବ, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଜଣାପଡ଼ିବ। ତ ଏବେ ଯାହା ଅପଡ଼େଟ୍ ଅଛି, ଯେ ଏହି ମାସ 20ରୁ 25 ତାରିଖ ମଧ୍ୟରେ ସମସ୍ତଙ୍କ ଏକାଉଣ୍ଟକୁ ଆସିବ, ଠିକ୍ ଅଛି। ତ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।